ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଉପରେ ଦେଖାଉଛି, ଆପଣମାନେ ଦେଖି ସାରନ୍ତୁ, ମୁଁ କିଛି କହିବି। ସେ ଛୁଆଟା କ୍ୟାନ୍ସର ପେସେଣ୍ଟ, ତାକୁ ନିଅନି। ହଁ, ତାରି ପାଇଁ ଏତିକି। ମୁଁ ନହେଲେ ରାସ୍ତା କରେ କାହିଁ ବସିଥାନ୍ତି? କଣ କରିବି ଆଜ୍ଞା? ସେ ତାରି ସକାଶେ ପଇସା, 2 ପଇସା ନହେଲେ ଆମେ ଚଳିବୁ ଏଠି। ଆଉ ୱାର୍କର 10,000 ଟଙ୍କା ଦରମା ପାଇବେ, ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିପାରିବୁ? ସେଇଥିପାଇଁ ମୁଁ ବାଧ୍ୟ ହୋଇ ଦୋକାନ କରୁଛି, 2 ପଇସା ମିଳିବ ବୋଲି। ହେଲେ ମୁଁ ବେଆଇନ କାହାକୁ ବି ସେମିତି ଜିନିଷ ଦଉନି, ହେଲା? ନା, ପେସେଣ୍ଟ ନୁହଁ। ଦେଖନ୍ତୁ, ଏ ତେଣୁ ସମସ୍ତେ ଏଇଟା କମ୍ପାନୀ ବନ୍ଦ କରନ୍ତା। କମ୍ପାନୀ ତ ବନ୍ଦ କରୁନାହାନ୍ତି। ଆମେ 2 ପଇସା ପାଇ ବୋଲି ବିକ୍ରି କରୁଛୁ, ହେଲା? କିଛି ନାହିଁ, ଏଇ ଗୁଟକା ହେରେ ତ, ଆଉ କଣ? ସେଇ କଥା ତ ଆମେ ତ ଜାଣିପାରୁନୁ। ଆମେ ସେଇ 2 ପଇସା ପାଇବୁ ବୋଲି ଆଣି ବିକ୍ରି କରୁଛୁ। ଆଉ ଆପଣ ଯଦି ଆମକୁ ଧରିବେ, ଲାଭ କଣ? ଯଦି ବନ୍ଦ କରିବାର ଅଛି, ସିଆଡ଼ୁ ବନ୍ଦ କରିଦିଅନ୍ତୁ। ଆମେ ବି ଆଉ ତାକୁ ଆଣିବୁନି କି ବେଆଇନ ବିକ୍ରି କରିବୁନି। ସେଟା ଆମର କଣ ଭୁଲ? ନହେଲେ ଆମେ ଏ ଛୁଆ ଗୁଟାକୁ ଧରିକି ମୁଁ ଏଠି ବେପାର କରନ୍ତି? କରୁଛନ୍ତି ତ, ହେଲା? ଏଇନା ହେଇଛି, ସବୁ ତ ବନ୍ଦ କରିଦେଲାଣି ଗଭର୍ଣ୍ଣମେଣ୍ଟ। ଏଇନା କିଏ କୋଉଠୁ ଟଙ୍କାଟା ଆସିବ? ଛୁଆଟା ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିବୁ। ପୁଅର କ୍ୟାନ୍ସର ଟ୍ୟୁମର, ଲଙ୍ଗ ଟ୍ୟୁମର। ଏଇ ଯୋଉ ପୁଅକୁ ଧରିଥିଲେ, 17 ବର୍ଷର, 18 ବର୍ଷର ପୁଅ। ଆଉ କଣ କରିବୁ? ସାଙ୍ଗମାନେ, ଆପଣମାନେ ତ ଏ ଭିଡ଼ିଓ ଦେଖି ସାରିଲେ। କିନ୍ତୁ ଗୋଟେ ମୋ କହିବା କଥା, 70ଟା ମଦ ଦୋକାନ ବନ୍ଦ ଥିଲା, ତାକୁ ସରକାର ଖୋଲିଦେଲେ, ତା ପାଇଁ କୌଣସି କଟକଣା ନାହିଁ। ସାମାନ୍ୟ ଇଏ ଗୁଟକା ବିକୁଛି, ଗୋଟେ ସାମାନ୍ୟ ସ୍ତ୍ରୀ ଲୋକଟେ ଛୋଟିଆ ଦୋକାନରେ ଗୁଟକା ବିକ୍ରି କରୁଛି, ତାକୁ ଆସିକି ଅଫିସର ମାନେ ଟ୍ୟାକ୍ସ ମାଗୁଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? କେତେ ଦୂର ଏଇଟା ଯୁକ୍ତିଯୁକ୍ତ, ଆପଣମାନେ ଟିକେ ମୋତେ କହିବେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଗୁଟକା କମ୍ପାନୀ ବନ୍ଦ ନ କରିକି ଜଣେ ସାମାନ୍ୟ ଛୋଟିଆ ଦୋକାନଟା କରିଛି, ତା ଉପରେ ଆସିକି ଜୁଲମ ଅଫିସର ମାନଙ୍କର। ଏଇଟା କ'ଣ ନ୍ୟାୟ କଥା ଆଜ୍ଞା? ଆଜ୍ଞା, ସେ ସ୍ତ୍ରୀ ଲୋକଟା କହୁଛି, ମୋ ପୁଅକୁ ନିଅନି, ତାକୁ କ୍ୟାନ୍ସର, ତାକୁ ଧରିକି ଜବରଦସ୍ତ କରୁଛନ୍ତି। ଆରେ, ଏଇଟା କ'ଣ ଠିକ କଥା ଆଜ୍ଞା? ଗରିବଙ୍କ ଉପରେ ଏମିତି ଅତ୍ୟାଚାର କରନ୍ତୁନି, ବୁଝିଲେ? ଯଦି ଦମ ଅଛି, ଠିକ ଲୋକଙ୍କ ସାଙ୍ଗେ ଲାଗ। ଏ ଗରିବ ଲୋକ କୋଉଠି ଗୋଟେ ଗୁଟକା ବିକିଲା, ସେଇଆଙ୍କୁ ଧରିବ। ଆଉ ଚୋର ଯିଏ କୋଟି କୋଟି ଟଙ୍କା ଚୋରି କରି ନିଏ, ତାଙ୍କୁ ଧରି ପାରିବେନି ଆଜ୍ଞା। କାହିଁ ଧରିବେ ତାଙ୍କୁ ଆଜ୍ଞା? ଏଇଥିରୁ ଆପଣମାନେ ବୁଝିପାରୁଥିବେ, ଗୋଟେ ଗରିବ ଲୋକଟା ଦୋକାନ କରିଛି, ଗୁଟକା କମ୍ପାନୀ ବନ୍ଦ କରିପାରୁନାହାନ୍ତି, ଗୁଟକା ଯିଏ ବିକୁଛି ତାକୁ ବନ୍ଦ କରିବାକୁ ଆଉଛନ୍ତି। ଏଇଟା କେତେ ଦୂର ଠିକ ଆଜ୍ଞା? ଆପଣମାନଙ୍କର ବିଚାର ଆଜ୍ଞା। ରହିଲି ଆଜ୍ଞା, ନମସ୍କାର।